ଆମର ପଶ୍ଚିମ ଓଡ଼ିଶାରେ ଦେଖାଯାଏସି ଯେନ୍ ସାପ ମାନେ ହେନ୍ତା ପାଞ୍ଚଟା ସାପର ନାଁ କହ ପଶ୍ଚିମ ଓଡ଼ିଶାରେ ଆମର ଇ ସାଇଡ଼ରେ ଆମେ ଯେନ୍ ଜେନେରାଲି ଦେଖ୍ସୁଁ ସାପ ମାନଙ୍କୁ କେନ୍ କେନ୍ ସାପ କମନଲି ଦେଖାଯାଏସନ୍ ସେ ସମ୍ବଲପୁରୀରେ କହେମା ଆମେ ସେ ସାପ ମାନଙ୍କ ନାଁ ସମ୍ବଲପୁରୀ ହେନ୍ତା ନେଇ ଯେ ଯେନ୍ ସାପ ବେଲେ ବେଲେ ଆନାକୋଣ୍ଡା ସମ୍ବଲପୁରୀରେ ନାଇଁ କହୁ ଆନାକୋଣ୍ଡା ସମ୍ବଲପୁରୀରେ ଯେନ୍ ସାପ ମାନ ଆମର ଆଡ଼େ ଦିଶୁ ଆଗେ ପାଖେ ସେଟା କାଣା ନାଇଁ କହ ରାଜଶ୍ରୀ ମେହେର ଆସିଛନ୍ ବରଗଡ଼ନୁ ତ ରାଜଶ୍ରୀ ତୁମର ପଢ଼ାପଢ଼ି ସରିଲା ସବୁ ନାଇଁ 8 କ୍ଲାସ ଚାଲୁଛେ ଆଁ 8 କ୍ଲାସ ଏ ବାବୁ 14 ବରଷ ହଉଛେ ତ ପଚରା ତମକୁ ସତେ 14 ବରଷ ହଉଛେ କି 24 ବରଷ ହଉଛେ 14 ବରଷ ହଉଛେ 14 ବରଷ ତ ତମକୁ ଦେଖିକରି ଏନ୍ତା ଲାଗୁଛେ କି ନାଇଁ ମତେ ଏଇଟା 9 ବରଷ ହଉଛେ ଲେକେ ବୁଝିଲ ସବୁବେଳେ ଏନ୍ତା ଖାନା ପିନା କର ଖାଲି ନେ କେଁ ଗଲା ବେଲେ ଖାଲି ମତେ ଟିକେ କହିବ ତୁମେ କାଣା ଖାଇସ ଯେ ବୁଝିଲ ସବୁ ମତେ ଖେଡ଼ ଖେଡ଼ୁ ଖେଡ଼ ଖେଡ଼ୁ ବୋଲସନ୍ ମୋର ଟିକେ ଇଜ୍ଜତ ରଖବ ହେଁ ହଁ ଠିକ୍ ଅଛେ ଦିଅ ଭଲସେ ହେଁ ତ ବୟନ ତମର ତ ଲୁକ୍ ପୁରା ମାନେ ପିଓରଲି ଫୋକ୍ ଲୁକ୍ ଅଛେ ମତଲବ ବଢ଼ିଆ ଲାଗୁଛେ ତ ମୁଇଁ ହେନ୍ତା ଫୋକ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ଟେ କରବା ଲାଗି ଚାହେଁ ଡାଲକାଇ ରସଲକେଲି ମାଲା ଯୋଉ ଏଇଟା ମାନେ ଜାଣିଛ ନା ରସଲକେଲି ଗୀତରେ କେନ୍ ରସ ରହିଛି କେନ୍ ରସ ମାନେ ହେଲା ଅଭିନୟରେ ନଟା ରସ ରହିଛି ଶୃଙ୍ଗାର ହାସ୍ୟ କରୁଣ ରୁଦ୍ର ବୀର ବିଭତ୍ସ ଭୟାନକ ଅଦ୍ଭୁତ ଶାନ୍ତ ନଟା ରସରେ ଅଭିନୟ ଥିସି ହେନ୍ତା ରସଲକେଲି ଗୀତରେ କେନ୍ ରସ କେ ଆମେ ବ୍ୟବହାର କରିକିରି ଗାଏସୁଁ ଶୃଙ୍ଗାର ରସ ପ୍ରେମ ରସ କୁହାଯାଏସି ଶୃଙ୍ଗାର ରସ କେ ନେଇକିରି ରସଲକେଲି ଗୀତ ମାନେ ଗାଏସନ୍ ମାନେ ରୋମାଣ୍ଟିକ ଲିଖା ହେସି ସେ ଗୀତକେ ସେଥିଲାଗି ସେଟା ଶୃଙ୍ଗାର ରସ ରହିଛି ସେଥିରେ ଓକେ ଦେନ ଆଚ୍ଛା ତମକୁ ଜୀବଜନ୍ତୁ ମାନଙ୍କର ଭିତରେ କାହାକେ ଡର ଲାଗ୍ସି ଜୀବଜନ୍ତୁ ମାନଙ୍କର ଭିତରେ ସାପକେ ସାପକେ ନା ଆମର ପଶ୍ଚିମ ଓଡ଼ିଶାରେ ଦେଖାଯାଏସି ଯେନ୍ ସାପ ମାନେ ହେନ୍ତା ପାଞ୍ଚଟା ସାପର ନାଁ କହ ପଶ୍ଚିମ ଓଡ଼ିଶାରେ ଆମର ଇ ସାଇଡ଼ରେ ଆମେ ଯେନ୍ ଜେନେରାଲି ଦେଖ୍ସୁଁ ସାପ ମାନଙ୍କୁ କେନ୍ କେନ୍ ସାପ କମନଲି ଦେଖାଯାଏସନ୍ ସେ ସମ୍ବଲପୁରୀରେ କହେମା ଆମେ ସେ ସାପ ମାନଙ୍କ ନାଁ ସମ୍ବଲପୁରୀ ହେନ୍ତା ନେଇ ଯେ ଯେନ୍ ସାପ ବେଲେ ବେଲେ ଆନାକୋଣ୍ଡା ସମ୍ବଲପୁରୀରେ ନାଇଁ କହୁ ଆନାକୋଣ୍ଡା ସମ୍ବଲପୁରୀରେ ଯେନ୍ ସାପ ମାନ ଆମର ଆଡ଼େ ଦିଶୁ ଆଗେ ପାଖେ ସେଟା କାଣା ନାଇଁ କଲିଆ ନାକ ସାପ ଆଚ୍ଛା ରଣା ସାପ ରଣା ସାପ ରଣା ସାପ କେ ଗୋଟେ କହେସନ୍ କାଣା କହ ମାନେ ଚାବଲେ କିଛି ଡେଞ୍ଜର ନାଇଁ ଜାନ ନା ମନେ ଅଛେ ଲେକିନ ସୋର ନେ ସୋର ନା ବାପରେ ଇ କ୍ୟାମେରା ଲାଇଟ ଆକ୍ସନ ହେଇଗଲେ ସୋର ନାଇଁ ପଡେ ନହେଲେ ସବୁ ମନେ ଫିସି ମୁଇଁ ବି ୟୁପିଏସସି କ୍ଲିଅର କରିଦେମି ଚାହେଲେ ଯେ ବାକି ସୋର ନାଇଁ ପଡ଼ସି ତ ହେତି ଲାଗି ଆମର ଗାଁ ଏରିଆ ଥି ଯେନ୍ ଯେନ୍ ସାପ ବାହାରସନ୍ ହେଟା ମାନେ ନା ଧରନ ଯେନ୍ତା କହିଲ କି ରନା ଦମନା ନାଗେନ ନା କଲେତ କାଲି ନା କଲେତ ଆଉ ଗୋଟେ ହେନ୍ତା ସବୁ ଟାଣ ଥିସନ୍ ଗୋଟେ ସାପ ପାଣି ବେଲେ ପାଣିରେ ସବୁବେଳେ ବାହାରୁଥିସି ଗୋଟେ କାଣ ସାପ କା ଏଇଟା ପରେ ପୁରା ମନେ ପଡୁଛି ପାଣି ବି ଉପରେ ପହଁରି ପହଁରି ଯାଉଥିସି କିନ୍ତୁ ପରେ ନାମ ଏତେ ଯାଛି ପାଣିରେ ବୁଡ଼ିକିରି ବି ପଲାସି ସେ ଚାବଲେ ଆର ନାକ ସାପ ନାଇଁ ଚାବେ ବୋଲସନ୍ ହଁ ସେ ଚାବଲେ ବିଷ ବି ନେଲା ଖାଲି ରକତ ବାହାରସି ତାକେ ଡର ନାଇଁ ଡେଣୁ ଆର ଗୋଟେ ସାପ କେତେ କେତେ ବର୍ଷା ଦିନେ ଖେଲ ଖେଲେଇ ଯାଇସନ୍ ହଲଦିଆ ହଲଦିଆଟା ଯେନ୍ତା କଲେ ଚଲବା ବଢିଆ ସାହସ ମନେ ଅଛେ ଯାଉ ହେଲା ହଁ ଉପର ଜୁଏ ତଲେ ଜୁଏ ଉପର ଜୁଏ ତଲେ ଜୁଏ ମଝି ସୁଇଚେ ଚୈତୁ ଭୁଏ ଉପର ଜୁଏ ତଲେ ଜୁଏ
मझी थी सुइचे चैतु भुए बोले काना समलपुरी रे जदि हेंदा कहमा ताके का केन जिनिस के हेंदा कहमा जुए बोले बुझु जा त निया ऊपर ऊपर गणा ऊपर जुए तले जुए मझी सुइचे चैतु भुए काना तके समलपुर रे का को सन नै जानि मु ओडिया रे इंग्लिश रे काना तेलुगु रे कहले काना हबा यदि समलपुरी रे जान तेलुगु रे कहले काना हबा इंद्रानंद मंडा एले जन कहली इथे ही आंसर अछे नै जान पुडाला पिठा ऊपर जुए ऊपर निया देखो पुडाला पिठा जन पुडलेसन पिठा तोले जुए देसन जाना रखबे पर ऊपर भी जुए लदले जे पुडाला पिठा आसी कि नहीं लदा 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 ओके तमे ने लिखी जो स्टोरिंग सोबेते दा हॉबी स्टोरिंग हां स्टोरिंग रे पाठो बाबू बुझलो पाठ पुडा नाय पढी गरी त हमें कॉमेडी नै छु बोल पाठ पढी दिला कॉमेडी नै दितो स्टोरिंग लिखी जन स्टोरिंग रे पर किछ नै करू एरा तो क्वेश्चन क्वेश्चन पजे रहू छु आ हो जे डांसिंग जेन रूप रे नै आइ छ जन की तो घुसी गरी आइ तो से की तो हमें दउ नै हम तो अलगा की तो देमु आर जदि इतरे तुमको तुम्हें मॉडलिंग करे करमु ति और लागबा बोले आमे तुमको सुंदर गीत बजौजु से गीत रे डायरेक्ट नाचबो।